ଯେଉଁ ପରିବାରର ତାଙ୍କୁ କହିଲେ କି ସଞ୍ଜୟ ଦାସଙ୍କ ଅଭିଯୋଗ ଆସୁଛି ଏବଂ ଏନେଇ ଆପଣ ସଞ୍ଜୟ ଦାସ ମଧ୍ୟ କହିଛନ୍ତି ଏସ୍ପି କି ନିରପେକ୍ଷ ତଦନ୍ତ କରାଯାଉ ଏବଂ ଆପଣ କିଭଳି ନିରପେକ୍ଷ କରିବା ଗୋଟେ ନାଁ ଆମେ ସମ୍ପୂର୍ଣ୍ଣ ରୂପରେ ଆମେ ଯାହା ଯାହା ଅଭିଯୋଗ ଆସୁଛି ଯେଉଁ ଯେକୌଣସି ଲୋକଙ୍କ ନାଁରେ ଅଭିଯୋଗ ଆସୁଛି ଆମେ ସବୁ ଏଙ୍ଗଲ୍କୁ ନେଇକରି ଆମେ ତାକୁ ତଦନ୍ତ କରିବୁ। ତଦନ୍ତର ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। ଗୋଟେ ସ୍ପେଶାଲ ଟିମ୍ ଇନଭେଷ୍ଟିଗେସନ୍ ଟିମ୍ ମଧ୍ୟ ଗୋଟେ ଏସ୍ପି ଆମର ଗଠନ କରିଛନ୍ତି ଯେଉଁଥିରେ ମୋର ତତ୍ତ୍ୱାବଧାନରେ ଆମର SDPO IAC ରହିବେ ଏଇ କେସ୍ରେ। ସେ ଟିମ୍ ଭିତରେ ସେ ଟିମ୍କୁ ବେସ୍ କରିକିରି ଆମେ ଟୋଟାଲ ଏଭିଡେନ୍ସଟା ଟୋଟାଲ ବାହାର କରିବୁ କ'ଣ ହେଇପାରିବ ଘଟଣାଟା କାହା ଉପରେ ସତ୍ୟାସତ୍ୟ ହେଇକିରି କ'ଣ ପାଇଁ ହେଇଛି ଘଟଣାଟା କେମିତି ହେଲା ସବୁ ଜିନିଷ ବାହାର କଲା। ଆଜି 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 ଆଜ୍ଞା ତଦନ୍ତ ଆଜି ପୋଷ୍ଟମର୍ଟମ୍ ହେଇଛି ବିଶ୍ରା ଅତି ଚଞ୍ଚଳ ଆସିଛି ଯେ ପୋଷ୍ଟମର୍ଟମ୍ ରିପୋର୍ଟ ଆସିଛି। ଜଣେ IAC ଅଛନ୍ତି ସଦର IAC ଅଛନ୍ତି ଏବଂ SDPO ସଦର ବି ଅଛନ୍ତି ଆଉ ଅନ୍ୟାନ୍ୟ ଅଫିସର ଷ୍ଟାଫ ମାନଙ୍କ ସେଇଟା ଡିସ୍କ୍ଲୋଜ୍ କରିହେବନି ଆଜ୍ଞା। ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ସବୁ ଜିନିଷ ସବୁ ଆଙ୍ଗେଲକୁ ମୁଁ କହିଲି ଆପଣଙ୍କୁ ସବୁ ଆଙ୍ଗେଲକୁ ନେଇକରି ଆମେ ତଦନ୍ତ କରୁଛୁ। ତଦନ୍ତ କେଉଁ ଆଡ଼ରେ ଯାଉଛି ହତ୍ୟା ଅଭିଯୁକ୍ତ ଆଡ଼ରେ ଯାଉଛି ନା କ'ଣ ହେଉଛି? ନାଇଁ ସେମାନଙ୍କର ପ୍ରଥମ ଅଭିଯୋଗ ହତ୍ୟା ସନ୍ଦେହ ସେମାନେ କରୁଛନ୍ତି ବୋଲି ଦେଇଥିଲେ ତେଣୁ ତାକୁ ବେସ୍ କରିକି ଆମେ ଡେଡ଼ବଡ଼ି ନ ମିଳିଲା ପର୍ଯ୍ୟନ୍ତ ଆମେ 364ରେ କେସ୍ଟା କରିଥିଲୁ ଏବଂ ଯେତେବେଳେ ଡେଡ଼ବଡ଼ି ମିଳିଲା ତାଙ୍କର ଅଭିଯୋଗକୁ ବେସ୍ କରିକି ଆମେ 302 ମଧ୍ୟ ତାଦେହରେ ଆଡ଼୍ କରିକି ବର୍ତ୍ତମାନ ତଦନ୍ତାଧୀନ ଅଛି। ତଦନ୍ତ ପରିସରଭୁକ୍ତ ଥିବା ଭିତରେ ତଦନ୍ତ ଚାଲୁଥିବା ସମୟରେ ଇଟ୍ ଇଜ୍ ଏ ଭେରି ସେନ୍ସିଟିଭ୍ ମ୍ୟାଟରଟା ଏବଂ ଇନଭେଷ୍ଟିଗେସନ୍ ବର୍ତ୍ତମାନ ପ୍ରୋଗ୍ରେସ୍ରେ ଅଛି ତେଣୁ କୌଣସି ଜିନିଷ ଆମେ ଇନଭେଷ୍ଟିଗେସନ୍ ରିଲେଟେଡ୍ କୌଣସି ଜିନିଷ ଆମେ ଡିସ୍କ୍ଲୋଜ୍ କରିପାରିବୁ ନାହିଁ ଯେଉଁ ଜିନିଷଟା କି ଇନଭେଷ୍ଟିଗେସନ୍କୁ ହ୍ୟାମ୍ପର୍ କରିବ ତେଣୁ ଏଇଟା ହେଉଛି ଜଗବନ୍ଧୁ ନାଁ ଅଛି। ସେ ଜଗବନ୍ଧୁକୁ ଆମେ ଡିଟେନ୍ କରିକି ତାକୁ ପଚରା ଉଚରା କରୁଛୁ ତେଣୁ ଆମର ଡିଟେଲ୍ସଟା ନ ମିଳିଲା ପର୍ଯ୍ୟନ୍ତ ଆମେ କୌଣସି ପ୍ରକାର ଫାଇନାଲ୍ ଓପିନିଅନ୍ ଦେଇପାରିବୁନୁ କୌଣସି ସ୍ପଟ୍ରୁ। ଚିତ୍ତରଞ୍ଜନ ନଥିଲା କୁଆଡ଼େ ଯାଇଥିଲା ଜଗବନ୍ଧୁ ସେ ନେଇକି ସ୍ପଷ୍ଟ କରାଳି ପୋଲିସ ଆଗରେ ବର୍ତ୍ତମାନ ଚାଲିଛି ଏଇ ଭିତରେ ଆମେ ସବୁଯାକ ଜିନିଷ ଡିସ୍କ୍ଲୋଜ୍ କରିବାଟା ଉଚିତ ହେବନି। ପରିବାର ତରଫରୁ ଯେଉଁଭଳି ଭାବରେ ଅଭିଯୋଗ ଆସିଲା ନାଇଁ ପରିବାରର ଅଭିଯୋଗକୁ ବେସ୍ କରିକିରି ଆମେ 302 ପୁରା ରେଜିଷ୍ଟ୍ରେସନ୍ କରିଛୁ ତାକୁ ଆଡ଼୍ କରିକିରି ରେଜିଷ୍ଟ୍ରେସନ୍ କରିକିରି ଆମେ ସେଇ ମ୍ୟାଟରରେ ଆମେ ତାଙ୍କର ଅଭିଯୋଗକୁ ବେସ୍ କରିକି ଆମେ ତଦନ୍ତ ଚାଲିଛି ଆମର।